ସାଙ୍ଗମାନେ ଚୋରଣୀର ବୁଦ୍ଧିକୁ ମାନିବାକୁ ପଡ଼ିବ। ଦେଖନ୍ତୁ ଏ ଚୋରଣୀକୁ ମିଛୁଟାରୁ ହଲିକିରି ଆର୍ମିବାଲା ପକେଟରୁ ପଇସା କାଢ଼ି ଦେଉଛି। ଆଉ ସେ ଆର୍ମିବାଲାକୁ କହୁଛି ଭାଇ କିଛି ଖରାପ ହେବନି, ହଲିକି ପଡ଼ିଗଲି। ଆଉ କିଛି ବାଟ ପୁଣି ଯାଉଛି, ଆଉ ପୁଣି ହଲିକି ସେ ଆର୍ମିବାଲା ଉପରେ ପଡ଼ିଯାଉଛି, ଆଉ ପକେଟରୁ ଆଉ ଟିକେ ପଇସା କାଢ଼ି ଆଉ ପୁଣି କହୁଛି ଭାଇ ଖରାପ ହେବନି, ହଲିକି ପଡ଼ିଗଲି। ଆଉ ସେ ଆର୍ମିବାଲା କହୁଛି ନାଇଁ ନାଇଁ କିଛି ନାହିଁ, ଏମିତି ହୁଏ ଗାଡ଼ିରେ। ଆଉ ପୁଣି କିଛି ବାଟ ଗଲା ପରେ ସେ ଝିଅଟି ଜାଣି ଶୁଣି ହଲି ଯାଉଛି, ଆଉ ସେ ଆର୍ମିବାଲା ଉପରେ ଶୋଇ ପଡ଼ୁଛି, ଆଉ ତା ପକେଟରୁ ପଇସା କାଢ଼ିକି ଆର ପିଲାକୁ ବଢ଼େଇ ଦେଉଛି। ଆଉ ସେ ଝିଅଟି କହୁଛି ହମ୍ସରେ ପଡ଼ିକି ତମ ଉପରେ ଗଳି ପଇଲି, କିଛି ଖରାପ ହେବନି। ଆଉ ସେ ଆର୍ମିବାଲା କହୁଛି ଆରେ ଏମିତି ହଲି ହଲି କଣ 15 ଥର ପଡୁଥିବ ନା ଟିକେ ଦେଖିକି ବସି ପାରୁନ, ତମ ଭଳିଆ ଝିଅ କେତେ ବାହାନା କରିପାରନ୍ତି। ଆଉ ତା ସାଙ୍ଗଟି କହୁଛି ହଁ ହଁ ସାର୍ ଆପଣ ସତ କହିଛନ୍ତି, ଏଭଳିଆ ଝିଅ କେବେ ବି ବିଶ୍ୱାସ କରିବେନି, ମିଛୁ ମିଛୁକା ବାହାନା କରିକି ସବୁ ପଇସା ପତ୍ର ଲୁଟି ନେବେ। ଆଉ ସେ ପିଲାଟି ଜାଣି ଶୁଣି ସେ ଝିଅଟିକୁ ରିକ୍ସାରୁ ତଳକୁ ଓହ୍ଲେଇ ଦଉଛି। ଆଉ କିଛି ବାଟ ଗଲା ପରେ ସେ ପିଲା ବି ଓହ୍ଲେଇକି ସେ ଝିଅ ପାଖକୁ ଯାଉଛି, ଆଉ ପଇସା ଅଧା ଅଧା କରିକି ନେଇ ଯାଉଛନ୍ତି। ଆଉ ଏ ଆର୍ମି ଯବାନଟି ଯେତେବେଳେ ସେ ରିକ୍ସାବାଲାକୁ ପଇସା ଦେବାକୁ ତା ପକେଟ ଅଣ୍ଡାଳୁଛି, ତା ପକେଟରେ କିଛି ବି ପଇସା ନାହିଁ। ଆଉ ସେ ଚୋରମାନଙ୍କ କତିକି ଆର୍ମି ଅଫିସରଟି ଧାଇଁକି ପଳଉଛି, ଆଉ ସେ ଦୁଇ ଜଣଙ୍କରୁ ସବୁ ଟଙ୍କା ଆଣୁଛି। ସାଙ୍ଗମାନେ ଇଣ୍ଡିଆନ ଆର୍ମି କି ଯଦି ସମ୍ମାନ କରନ୍ତି